ମାନବାଧିକାର ମିଶନ ତରଫରୁ ମାସ୍କ ଓ ସାନିଟାଇଜର ବଣ୍ଟନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ାଠାରେ ରାଜ୍ୟ ମାନବାଧିକାର ମିଶନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଧଳ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ମନୋଜ ରାୟ, ରାଜ୍ୟ ମିଡିଆ ସେଲର ସେକ୍ରେଟାରୀ ଶ୍ରୀଯୁକ୍ତ ନିରୋଜ ଆଇଚ୍, ବନ୍ତ ବ୍ଲକର ସଭାପତି ଶ୍ରୀଯୁକ୍ତ ରାଜୀବ ଲୋଚନ ରାୟଙ୍କ ସହିତ ପ୍ରଥମେ ଆଗରପଡ଼ା ଥାନାକୁ ପରିଦର୍ଶନ କରି ଥାନା ଅଧିକାରିଣୀଙ୍କ ସହିତ କୋଭିଡ-19କୁ କିପରି ଭାବରେ ପୋଲିସ ଓ ପ୍ରଶାସନ ଲୋକମାନଙ୍କୁ ସଚେତନ କରୁଛନ୍ତି, ଏ ବିଷୟରେ ପଚାରି ବୁଝିଥିଲେ। ତତ୍ସଙ୍ଗେ ଆଗରପଡ଼ା ମେଡିକାଲ ଯାଇ ସେଠାରେ ମେଡିକାଲ ଅଫିସରଙ୍କୁ ପେସେଣ୍ଟମାନଙ୍କ ଭିତରେ କିପରି କୋଭିଡ-19 ଗାଇଡଲାଇନକୁ ମାନି ଚଳିବା, ତା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ତାପରେ ଆଗରପଡ଼ାର ସାପ୍ତାହିକ ହାଟ, ମୁଖ୍ୟ ବଜାର ପରିଦର୍ଶନ କରି ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ପ୍ରଶାସନ ସମସ୍ତ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲାରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଯୁବଶକ୍ତି ବାର୍ତ୍ତା।